ଆସନ୍ତା 9 ଫେବୃଆରୀ 2025ରେ କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବାକୁ ଯାଉଥିବା ୱାନଡେ ଇଣ୍ଟରନ୍ୟାସନାଲ କ୍ରିକେଟ ସମ୍ପର୍କରେ ଆଜି ଏକ ବିଭାଗ ତରଫରୁ ପ୍ରସ୍ତୁତି ବୈଠକଟି ଆୟୋଜନ କରାଯାଇଥିଲା। କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ଏହି ବୈଠକରେ କ୍ରୀଡ଼ା ବିଭାଗର ପ୍ରମୁଖ ଶାସନ ସଚିବ, ଓଡ଼ିଶା କ୍ରିକେଟ ଆସୋସିଏସନର ଅଧିକାରୀ, କଟକ ଜିଲ୍ଲାପାଳ, ପୂର୍ତ୍ତ, ଅଗ୍ନିଶମ ବିଭାଗ, ପରିବହନ ବିଭାଗ, ଏୟାରପୋର୍ଟ ଅଥରିଟି ଏବଂ କଟକ ମ୍ୟୁନିସିପାଲ କର୍ପୋରେସନର ଅଧିକାରୀମାନେ ଉପସ୍ଥିତ ଥିଲେ। ୱାନଡେ ଇଣ୍ଟରନ୍ୟାସନାଲ ମ୍ୟାଚଟି କେଉଁଭଳି ଭାବରେ ସୁଚାରୁ ରୂପେ ସମ୍ପାଦିତ ହେଇପାରିବ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏୟାରପୋର୍ଟ ଅଥରିଟି ଏବଂ ଯେତିକି ଲାଇନ ଡିପାର୍ଟମେଣ୍ଟ ଏଥିରେ ଅଂଶୀଦାର ଭାବରେ ଅଛନ୍ତି, ସମସ୍ତଙ୍କ ଭିତରେ ସୁସମନ୍ୱୟ ପାଇଁ ମଧ୍ୟ ସୁବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି। ଖେଳାଳିମାନଙ୍କର ରହଣି ବ୍ୟବସ୍ଥା, ଷ୍ଟାଡିୟମରେ ମ୍ୟାଚ ଅନୁଷ୍ଠିତ ହେଲା ବେଳେ ସମସ୍ତ ଦର୍ଶକ ଏବଂ ଅନ୍ୟାନ୍ୟ ଅଂଶୀଦାର ମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କେଉଁଭଳି ଭାବରେ କଡାକଡି ଭାବରେ ପାଳନ କରାଯାଇ ପାରିବ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯାଇ ଯିବାକୁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଛି। ସବୁଠୁ ବଡ କଥା, ମ୍ୟାଚରେ ଯେପରି ଅଧିକରୁ ଅଧିକ ଦର୍ଶକ ମାନେ ଦେଖିପାରିବେ। ଗତ ଥର ଯେତେ ସଂଖ୍ୟାରେ ଟିକେଟ ବିକ୍ରୟ କରାଯାଇଥିଲା ସାଧାରଣ ଲୋକଙ୍କ ପାଇଁ, ବିଶେଷ କରି କାଉଣ୍ଟର ଟିକେଟ ବିକ୍ରୟ ବ୍ୟବସ୍ଥା ଉପରେ ସମସ୍ତ ଲୋକମାନଙ୍କର ଆଗ୍ରହ ଥାଏ, ଉତ୍ସାହ ଥାଏ, ଉଦ୍ଦୀପନା ଥାଏ। ନିଷ୍ପତ୍ତି ପ୍ରସ୍ତୁତ ବୈଠକରେ ନିଆଯାଇଛି ଏବଂ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି ଯେ ଗତଥର ଯେଉଁ ପରିମାଣରେ ଟିକେଟ ବିକ୍ରି ହେଇଥିଲା, ଏଥର ତାଠୁ ଅଧିକ ବିକ୍ରି କରିବାର ଯୋଜନା ପ୍ରସ୍ତୁତ କରିବାକୁ ଓସିଏ କୁ କୁହାଯାଇଛି ଏବଂ କୋଉ କାଉଣ୍ଟରରେ କେତେ ଟିକେଟ ବିକ୍ରି ହେବ, କୋଉ କାଉଣ୍ଟରରେ କେତେ ଟିକେଟ ବିକ୍ରି ହେଲା, ତାର ଗୋଟେ ଡ୍ୟାସବୋର୍ଡ ବ୍ୟବସ୍ଥା ସୁନିୟନ୍ତ୍ରିତ କରିବାକୁ ମଧ୍ୟ ଓସିଏ କୁ ପରାମର୍ଶ ଦିଆଯାଇଛି। ଏବଂ ବିଗତ କିଛି ଦିନ ତଳେ ଯୋଉ ଓସିଏ ତରଫରୁ ଧାର୍ଯ୍ୟ ଟିକେଟ ଦରକୁ ନେଇକି ସାଧାରଣରେ ଆଲୋଚନା ହେଇଥିଲା, ସାଧାରଣ ଲୋକେ, ମଧ୍ୟବିତ୍ତ ପରିବାରର ଲୋକେ ଯେଉଁଭଳି ଭାବରେ ଏ ଟିକେଟକୁ କିଣି ପାରିବେ, କ୍ରୟ କରିପାରିବେ, ସେଥିପାଇଁ ମଧ୍ୟ ବିଭିନ୍ନ ବର୍ଗରେ, ବିଭିନ୍ନ ସ୍ତରରେ ମଧ୍ୟ ଅନୁରୋଧ ଆସିଥିଲା ଯେ ଏଇ ଟିକେଟ ଦରକୁ କମେଇବା ପାଇଁ। ତେଣୁ ଆଜିର ପ୍ରସ୍ତୁତ ବୈଠକରେ ବିଭାଗ ତରଫରୁ ଓସିଏ କୁ କୁହାଯାଇଛି, ଇଏ ଯୋଉ ଯେତିକି ଟିକେଟ ଟ୍ୟାରିଫ, ଟିକେଟ ଦର ଯେତିକି ସେମାନେ ଧାର୍ଯ୍ୟ କରିଛନ୍ତି, ସେ ସମ୍ପର୍କରେ ପୁନଃ ବିଚାର କରିବା ପାଇଁ, ପୁନଃ ଟିକେଟ ଦର ଧାର୍ଯ୍ୟ କରାଯାଉ ଏବଂ ଯେଉଁ ଗ୍ୟାଲେରୀ ଗୁଡିକ ରହିଛି, ଗ୍ୟାଲେରୀ 1, ଗ୍ୟାଲେରୀ 2, 3, 4, 5, ଗ୍ୟାଲେରୀ 7, ସ୍ପେଶାଲ ଏନକ୍ଲୋଜର, ଏସି ବକ୍ସ ଗ୍ୟାଲେରୀ, ଏଥିରେ ବସି ଖେଳ ଦେଖିବାର, ଖେଳକୁ ଉପଭୋଗ କରିବାର ଆଗ୍ରହ ସାଧାରଣ ପରିବାର, ମଧ୍ୟବିତ୍ତ ପରିବାର ପାଖରେ ଥାଏ। ତେଣୁ ଓସିଏ ତରଫରୁ ଯେଉଁ ଟିକେଟର ଦର ଧାର୍ଯ୍ୟ କରାଯାଇଛି, ସେ ଦରକୁ ଧାର୍ଯ୍ୟ ଆଉଥରେ କରିବା ପାଇଁ, ପୁନଃ ବିଚାର କରିବା ପାଇଁ ମଧ୍ୟ ଓସିଏ କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁଭଳି ଭାବରେ ସାଧାରଣ ଲୋକ, ଓଡ଼ିଶାର ଖେଳପ୍ରେମୀ ଲୋକ ଦେଖିପାରିବେ। ଏବଂ ଓସିଏ ତରଫରୁ ମଧ୍ୟ ସକାରାତ୍ମକ ପ୍ରତି ଉତ୍ତର ଆସିଛି। ତା ଛଡା ଏଇ ଟିକେଟ ବିକ୍ରୟ ବ୍ୟବସ୍ଥାରେ ଯେଉଁଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ପାରିବ, କଳାବଜାରୀ ମଧ୍ୟ ବିଗତ ଦିନରେ ଗୋଟେ ପ୍ରସଙ୍ଗ ହେଇକି ରହିଛି। ତେଣୁ ସେ କଳାବଜାରୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦିଗରେ ଆମକୁ ଅଗ୍ରସର ହେବାକୁ ପଡିବ। ସେଥିପାଇଁ ତାହାକୁ କମେଇବା ଓ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବା ପାଇଁ ଇଏ ସମସ୍ତ ପ୍ରକ୍ରିୟାରେ ସ୍ୱଚ୍ଛତାକୁ ଟେକ୍ନୋଲୋଜିର ବ୍ୟବହାର କରିକି କେଉଁଭଳି ଭାବରେ ଏହାକୁ କମ କରାଯାଇ ପାରିବ, ନିୟନ୍ତ୍ରଣ କରାଯାଇ ପାରିବ ବା ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରାଯାଇ ପାରିବ, ସେଥିପାଇଁ ମଧ୍ୟ ବିଭାଗ ତରଫରୁ ଓସିଏ କୁ ପରାମର୍ଶ ଦିଆଯାଇଛି। ନିୟମିତ ବ୍ୟବଧାନରେ ଏ ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ। କଣ କଣ ପଦକ୍ଷେପ ଗ୍ରହଣ କରାଗଲା, ନିୟମିତ ବ୍ୟବଧାନରେ ଉଚ୍ଚସ୍ତରୀୟ ଅଧିକାରୀ ମାନଙ୍କ ଦ୍ୱାରା ଓସିଏ ସହିତ ଏବଂ ଅନ୍ୟ ଯେଉଁମାନେ ଅଂଶୀଦାର ମାନେ ଅଛନ୍ତି, ସେମାନଙ୍କ ସହିତ ନିୟମିତ ବ୍ୟବଧାନରେ ବୈଠକ କରାଯିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଆଶାବାଦୀ ଅଛୁ, ଆଗାମୀ ଫେବୃଆରୀ 9 ତାରିଖରେ ଯେଉଁ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହେବ, ସେଥିରେ ସାଧାରଣ ଓଡ଼ିଆ, ସାଧାରଣ ଲୋକେ ଯେଉଁଭଳି ଭାବରେ ଅଧିକରୁ ଅଧିକ ଖେଳ ଦେଖିପାରିବେ। କାରଣ ଆମର ଏକ ସମୟ ବ୍ୟବଧାନରେ ପାଖାପାଖି 2 ବର୍ଷ ପରେ, 2-2.5 ବର୍ଷ ପରେ ଏ ଖେଳ ହଉଛି। ଆମର ନିୟମିତ ବ୍ୟବଧାନରେ ଖେଳ ହୁଏ ନାହିଁ। ତେଣୁ ଯଦି ବି ଯୋଉ ସମୟରେ ବିସିସିଆଇ ଅନୁମତି ଦଉଛି ଓଡ଼ିଶାରେ ଖେଳ କରିବା ପାଇଁ, ସେ ସମୟ ଅନ୍ତତଃ ପକ୍ଷେ ଓଡ଼ିଆ ଲୋକ ଭଲ ଭାବରେ ଖେଳ ଦେଖିପାରନ୍ତୁ, ସେଥିପାଇଁ ବିଭାଗ ଆଶାବାଦୀ ଅଛି ଏବଂ ପ୍ରୟାସ ମଧ୍ୟ କରୁଛି। ଦେଖନ୍ତୁ, ସେଇଟା ଆମେ ବିସିସିଆଇ ର ଅଫିସିଆଲ ମାନଙ୍କ ଉପରେ ଛାଡିଛୁ। ସେମାନେ ଗୋଟେ ଭିଜିଟ କରିକି ଯାଇଛନ୍ତି ଏବଂ ଆଗକୁ ମଧ୍ୟ ନିୟମିତ ଭାବରେ ଆସିକି ସେମାନେ କ୍ଷେତ୍ର ପରିଦର୍ଶନ କରିବେ। ତାଙ୍କର ଯାହା ନିଷ୍ପତ୍ତି ନେବେ, ଯୋଉ ଜାଗାରେ ଖେଳାଳି ମାନଙ୍କର ରହିବା ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ଥିବ, ସେ ଜାଗାକୁ ନିଷ୍ପତ୍ତି ନିଆଯିବ ଏବଂ ସେଠି ଖେଳାଳି ମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଠିକ ଭାବରେ କରିବା ପାଇଁ ମଧ୍ୟ ବ୍ୟବସ୍ଥିତ କରାଯିବ। ସାର୍, ଯୋଉ ଟିକେଟ ପ୍ରାଇସ୍ ଅଧିକ କରାଯାଇଥିଲା, ଓସିଏ କିଛି ଜଷ୍ଟିଫିକେସନ ଦେଇଛନ୍ତି କଣ ପାଇଁ କରାଯାଇଥିଲା? ଦେଖନ୍ତୁ, ଆମେ ବି ସ୍ୱତଃପ୍ରବୃତ୍ତ ଭାବେ ଏ ପ୍ରଶ୍ନ ବି ମନକୁ ଆସିଥିଲା। ତାଙ୍କୁ ଯେତେବେଳେ ତାଙ୍କ ସହିତ ଆଲୋଚନା ହେଇଥିଲା, ସିଏ ଭାରତ ବର୍ଷର ଅନ୍ୟ ରାଜ୍ୟ ଗୁଡ଼ିକରେ ଯେଉଁ ଷ୍ଟାଡିୟମର ଯୋଉ ପ୍ରାଇସ୍ ଗୁଡ଼ିକ ରହିଛି, ସେ ସମ୍ପର୍କରେ କହିଥିଲେ। ତଥାପି ଆମେ ବିଭାଗ ତରଫରୁ କୁହାଯାଇଥିଲା, ଆପଣ ନିୟମିତ ବ୍ୟବଧାନରେ ଯେତିକି ବଢଉଛନ୍ତି, ସେଥିରୁ ହ୍ରାସ କରିବା ପାଇଁ ତାକୁ ପରାମର୍ଶ ଦିଆଯାଇଛି। କଟକଣା ଲାଗୁ କରାଯିବ ଆଗକୁ ପାଇଁ? ଆଗରୁ ଯେଉଁଭଳି ଭାବରେ କଟକଣା ଲାଗୁ କରାଯାଇଥିଲା, ଏଥର ମଧ୍ୟ ସେଭଳି କଟକଣା ବଳବତ୍ତର ରହିବ। କିନ୍ତୁ ଦର୍ଶକ ମାନଙ୍କୁ ସେ ଗ୍ୟାଲେରୀ ଭିତରେ, ଏନକ୍ଲୋଜର ଭିତରେ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।